ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 31 ଯାଏଁ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏଁ ଜାରି ରହିବ। ଟଙ୍କା ଫେରସ୍ତ ହେବ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରି ପାଇବେ। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ପୂର୍ବରୁ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ ଜାନୁଆରୀ 31 ଥିଲା। ହେଲେ ଧାର୍ଯ୍ୟ ସମୟ ଭିତରେ କେତେକ ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରି ପାଇନାହାନ୍ତି। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ସମୟସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31 ଯାଏଁ ସମୟସୀମା ବଢ଼ାଯାଇଛି। କେଉଁମାନେ ସୁବିଧା ପାଇବେ? 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀ ଟଙ୍କା ପାଇବେ। ଆବେଦନ ପତ୍ରର ସ୍ଥିତି କେମିତି ଜାଣିବେ? ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀଙ୍କର ସମ୍ପୂର୍ଣ୍ଣ ତାଲିକା ରହିଛି। ଏତଦ୍ବ୍ୟତୀତ ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କ ନାମ, application number www.opd.odisha.gov.inରେ ଦେଇ ସେମାନଙ୍କ ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଟଙ୍କା ଫେରସ୍ତ ପାଇଁ କ'ଣ କରିବେ? ଜମାକାରୀମାନେ ପରିଚୟ ପତ୍ର ଯଥା ଆଧାର card, voter card, driving licence, PAN card, ମୂଳ ଜମା ରସିଦ, ବ୍ୟାଙ୍କ ଖାତା ନମ୍ବର, ବ୍ୟାଙ୍କ ନାମ, ଆଇଏଫ୍ଏସ୍ସି ସହ ଆର୍ଆଇଙ୍କ ପାଖରେ ଯୋଗାଯୋଗ କରିବେ। ଏହାର 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ।